ଯେ ଆଜ୍ଞା, କେବେ ଗୋଟିକିଆ ଶଙ୍ଖ ଠାକୁର ଘରେ ରଖିବେନି, ମନେ ରଖିଥାନ୍ତୁ। ଯଦି ଶଙ୍ଖ ରଖିବେ, ଯୋଡ଼ି ଯୋଡ଼ିଏ ଶଙ୍ଖ ରଖିବେ, ଗୋଟିକିଆ ଶଙ୍ଖ ନୁହଁ। ଆଉ ଯୋଡ଼ିଏ ଶଙ୍ଖ ରଖିକି ପରୀକ୍ଷା କରନ୍ତୁ ଆପଣଙ୍କର କେତେ ଉନ୍ନତି ହେଉଛି। ସତ, ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଠାକୁରଙ୍କର ଆଶୀର୍ବାଦ ଝରି ପଡ଼ିବ। କିଛି ଲୋକ ଆଜ୍ଞା ବହୁତ ଜୀବନରେ ଇନକମ୍ କରନ୍ତି, କିନ୍ତୁ ତାଙ୍କୁ ଅଣ୍ଟେନି କି ଖଟେନି। ଲୋକ କହନ୍ତି, ମୁଁ ଏତେ ଇନକମ୍ କରୁଛି, କିନ୍ତୁ ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଅଭାବ। ଯଦି ଏଇମିତି ଅଭାବ, ଦାରିଦ୍ରତା କୌଣସି ଘରେ ସବୁବେଳେ ଲାଗି ରହୁଥାଏ, ମନେ ରଖନ୍ତୁ, ଗୋଟେ କୁନି ଛୋଟ ପିତ୍ତଳ ଢାଳ, ପିତ୍ତଳ ଢାଳ, ଛୋଟ କୁନି ଢାଳ ଯେଉଁ ମିଳେ, ପିତ୍ତଳ ଢାଳରେ କଏନ୍ ଗୁଡ଼ାକ ଫୁଲ୍ କରିଦେବେ। କଏନ୍ ମାନେ ବୁଝୁଛନ୍ତି ନା ଆଜ୍ଞା? ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯେଉଁ କଏନ୍, ଏ କଏନ୍ ଛୋଟ ପିତ୍ତଳ ଢାଳରେ ଫୁଲ୍ କରିଦେବେ ଏବଂ ସେ ଢାଳଟିକୁ ନେଇ ଘରର ପଶ୍ଚିମ ପାଖ ଘର ଯେଉଁଠି, ସେଇ ପଶ୍ଚିମ ପାଖରେ ସେ କଏନ୍ଟିକୁ ରଖନ୍ତୁ ପିତ୍ତଳ ଢାଳରେ ପୂରେଇକି ଏବଂ ପ୍ରତିଦିନ ସକାଳେ ସେଠି ମୁଣ୍ଡିଆ ମାରନ୍ତୁ। ମାସେ 2 ମାସ ପରୀକ୍ଷା କରନ୍ତୁ, କୁଆଡ଼ୁ କିଛି ଧନ ଆସୁଛି କି ନାହିଁ, କୁଆଡ଼େ କିଛି ଉନ୍ନତି ହେଉଛି କି ନାହିଁ, ଧନ ସମାଗମର ବାଟଟା ଫିଟୁଛି କି ନାହିଁ। ନିଶ୍ଚିତ କାମ କରିବ। କରନ୍ତୁ। ଏହା କଲେ ଦାରିଦ୍ରତା ଦୂର ହେବା ସଙ୍ଗେ ସଙ୍ଗେ ମଙ୍ଗଳ ହେଇଥାଏ। ପୂଜାରେ ସବୁବେଳେ ମନେ ରଖିବେ, ତମ୍ବା ବାସନରେ ବ୍ୟବହାର କଲେ, ତମ୍ବା ବାସନ ବ୍ୟବହାର କଲେ ବହୁତ ଲାଭ ମିଳିଥାଏ। ଖାଲି ସେତିକି ନୁହଁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ପାଣି ଦେଲା ବେଳେ ଆଙ୍ଗୁଳିରେ ଯଦି ତମ୍ବା ମୁଦିଟିଏ ଥାଏ, ତାହେଲେ ସୂର୍ଯ୍ୟ ବହୁତ ପ୍ରସନ୍ନ ହୁଅନ୍ତି। ଏକଥା ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଲୁଣ କେବଳ କାଚ ଡବାରେ ରଖନ୍ତୁ। କାଚ ଡବାରେ ଲୁଣ ରଖିଲେ ବହୁତ ମଙ୍ଗଳ ହେଇଥାଏ। ପ୍ଲାଷ୍ଟିକ ଡବା, ଷ୍ଟିଲ ଡବାରେ ରଖିଲେ କ୍ଷତି ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ନଖ କିମ୍ବା ଦାଢ଼ି ବାଥରୁମରେ ବା ଗାଧୁଆ ଘରେ କେବେ ବି କାଟନ୍ତୁ ନାହିଁ, ବାହାରେ କାଟନ୍ତୁ। ଗାଧେଇବା ଜାଗାରେ, ବାଥରୁମରେ କେବେ ନଖ ଦାଢ଼ି କାଟନ୍ତୁ ନାହିଁ, ଏହା କ୍ଷତିକାରକ। ଏହା ପାଳନ କଲେ ମଙ୍ଗଳ। ଆପଣ ସବୁଦିନ ସବୁ ଜିନିଷ କିଣନ୍ତି, କିନ୍ତୁ ବିଶେଷ ଭାବରେ ଶନିବାର ଦିନ ଲୁହା, ଚମଡ଼ାଜାତ ଦ୍ରବ୍ୟ, ତେଲ, ଲୁଣ, କୋଇଲା ଏ ଜିନିଷ କିଣିବେ ନାହିଁ କି ଘରକୁ ଆଣିବେ ନାହିଁ। ଆଣିଲେ କ୍ଷତିକାରକ। ଅଜାଙ୍ଗ୍ରଜ, ଛେଳି ଖୁରାର ଧୂଳି ଯଦି ଘରେ ପଡ଼େ, ବହୁତ କ୍ଷତିକାରକ, ଧନୀ ଥିଲେ ଗରିବ ହେବେ। ଖରଙ୍ଗ୍ରଜ, ଘୁଷୁରୀ ଗୋଡ଼ର ଧୂଳି ଯଦି ଘରେ ପଡ଼େ, ଧନୀ ଥିଲେ ଗରିବ ହେବେ। ରଜଂ ସମାର୍ଜନୀ ତଥା ଛାଞ୍ଚୁଣି ଓଳେଇ ସାରିବା ପରେ ଛାଞ୍ଚୁଣିର ଧୂଳି ଯଦି ବାହାରୁ ପୁଣି ଘରକୁ ଫେରିକି ଆସେ, ଧନୀ ଥିଲେ ଗରିବ ହେବେ। ନାରୀ, ରଜସ୍ପଳା ନାରୀର ପାଦ ଧୂଳି ଯଦି ଠାକୁର ଘରେ ପଡ଼େ 7 ଦିନ ଭିତରେ, ଧନୀ ଥିଲେ ଗରିବ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ। ଦିଟା ଗୋମତୀ ଚକ୍ର ଦେଖିଥିବେ ଆପଣମାନେ, ଗୋମତୀ ଚକ୍ର। ଦିଟା ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ଜାଗାରେ ରଖନ୍ତୁ। ଯେତିକି ବାବୁମାନେ ଦୋକାନ କରିଛନ୍ତି, ଦୋକାନରେ ନିଜ ପଇସା ଯୋଉ ବାକ୍ସରେ ରଖୁଛନ୍ତି, ସେଠି ନିହାତି ଦିଟା ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖନ୍ତୁ। କେତୋଟି ପଦଧୂଳି ଘରେ ପଡ଼ିଲେ ଗରିବ ଥିଲେ ଧନୀ ହେବେ, ମନେ ରଖିବେ। କଣ କଣ? ଗାବାଙ୍ଗ୍ରଜ, ଗାଈ ଖୁରାର ଧୂଳି ଯଦି ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଧାନ୍ୟଙ୍ଗ୍ରଜ, ଧାନର ଧୂଳି ଯଦି ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଅପତ୍ୟ ଲିଙ୍ଗନଙ୍ଗ୍ରଜ, ଯଦି ଭଣଜାର ପାଦ ଧୂଳି ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ବିପ୍ର, ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ।